तो हाय हेलो नमस्कार मु नकुल आउ मोर यूट्यूब चैनल नकुल नायक ब्लॉग्स को आपण मानको स्वागत करुछि। मु आज देखेबा को चाहूछि आज जो जगार मु काम करुछि से जगार मु वर्तमान केरल रे अछि आउ केरल रो त्रिशूर डिस्ट्रिक्ट रो कोरुंगालुर रे पैलेस इन पैराडाइस होटल रे मु काम करुछि। सेठी आज मु जहा छोट दुकान रे अछि ताहा मुँ आपण मानको देखेबा को चाहूँची। तो ए वीडियो देखिबा पूर्वरु आपण मानको गोटे छुटिया रिक्वेस्ट करुछि, मोर चैनल जदि नुआ आछंती ताहाले मो चैनल को तुम सब्सक्राइब कर आउ पाखरु थिबा बेल आइकन को दबाय रख, जहाँ पर कि मुँ नेक्स्ट वीडियो अपलोड करी। सर्वप्रथमे आपण माने पाइबे आउ वीडियो टी भल लागिले निश्चय लाइक करंतु आउ सांग मानको सहित शेयर करंतु आउ कमेंट करबा को भूलिबे नाही। तो आसंतु आज मुँ देखेबी सबु जिंस। देखंतु एटा हौची चिकन बिरयानी बहुत टेस्टी आउ आर रेट हौची 80 टंका। आउ नेक्स्ट मु देखेबी एटा हौची चिकन कोंडाटो, ଏଇଟା ମଧ୍ୟ ବହୁତ ଭଲ ଲାଗେ ଖାଇବାକୁ, ଆର ଡିମାଣ୍ଡ ଏଇଠି ବହୁତ ଅଛି। ଆର ରେଟ୍ ହେଉଛି ଗୋଟେ ପ୍ଲେଟ୍କୁ 100 ଟଙ୍କା। ଆଉ ନେକ୍ସଟ ଦେଖେଇବି ଏଇଟା ହେଉଛି ଲିଭର୍ ଫ୍ରାଏ, ଆର ରେଟ୍ ହେଉଛି ଗୋଟେ ପର୍ସନ୍କୁ 80 ଟଙ୍କା। ଆଉ ନେକ୍ସଟ ଦେଖିବା ଏଇଟା ହେଉଛି ବଟି, ଇଏ 50 ଟଙ୍କା। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ, ଯାହାଫଳରେ କି ମୁଁ ଆଉ ଆଗକୁ ବଢ଼ିବି। ଆପଣମାନଙ୍କୁ ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ଆପଣମାନଙ୍କ ସାହାଯ୍ୟ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନେ ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ମୋତେ ସାହାଯ୍ୟ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଯଦି ଏମିତି ଥିବ ତାହେଲେ ମୁଁ ଆଗକୁ ଅନ୍ୟ ଆଉ ବହୁତ ବହୁତ ଜିନିଷ ମୁଁ ଦେଖେଇବି। ଦେଖନ୍ତୁ ଯେଉଁ ମୁଁ 50 ଟଙ୍କା 100 ଟଙ୍କା ବୋଲି କହୁନଥିଲି ତା'ର ପ୍ଲେଟ୍ ଦେଖେଇଦେଉଛି। ଆଉ ଏ ପ୍ଲେଟ୍ ହେଉଛି ଚିକେନ୍ କଣ୍ଡାଟୋ ଆଉ ବିରିୟାନିର, ଏ ପ୍ଲେଟ୍ ଏଇ ପ୍ଲେଟ୍ରେ ଫୁଲ୍ ଦିଆହେଉଛି, ଫୁଲ୍ ଦେଲେ 100 ଟଙ୍କା। ଆଉ ଲିଭର୍ ଫ୍ରାଏ ଆଉ ବଟି ଫ୍ରାଏ ଏଇଟା ଦିଆହେବ, ଏଇଟା ଗୋଟେ ଫୁଲ୍ କରି ବଟି ଫ୍ରାଏ ଦେବ ଦିଆ ହେଲେ 50 ଟଙ୍କା, ଆଉ ଲିଭର୍ ଫ୍ରାଏ ଦେଲେ 80 ଟଙ୍କା। ଆପଣମାନଙ୍କୁ ଆଉ ଅନ୍ୟ କିଛି ଦେଖେଇବି, ଦେଖନ୍ତୁ ଏଇଟା ହେଉଛି ପାର୍କିଂ, ଟୁ ହ୍ୱିଲର୍ ପାର୍କିଂ। ଆଉ ଏଇଟା ହେଉଛି ସେ ଆଡ଼େ ଦେଖୁଥିବେ ସେ ବାଇକ୍ ଯାଉଛି, ସେଇଟା ହେଉଛି ଫୋର୍ ହ୍ୱିଲର୍ ପାର୍କିଂ। ଆଉ ଏଇଟା ଦେଖନ୍ତୁ ଏଇଟା ହେଉଛି ବାର୍, ଏସି ବାର୍, ଆଉ ସିଆଡ଼େ ଅଛି ଅନେକ ବାର୍। ଏଇଟା ବୋଧେ କ'ଣ ହେଲେ କରିବେ ସେଥିପାଇଁ ଦେଖୁଛି, ଏଇଟା ହେଉଛି ଲଟ୍ରି ସେଇଟା ହାଏ ଆଚ୍ଛା। ଦେଖନ୍ତୁ ଏଇଟା ଇଆଡ଼େ ଲୋକାଲ ବାର୍, ମଝିରେ ଯିବ ଲୋକାଲ ବାର୍, ସିଆଡ଼େ ଅଛି ଷ୍ଟାଫ୍ ଏଣ୍ଟ୍ରି। ଆଉ କିଛି ଦିନ ପରେ ଏ ଉପରେ ମଧ୍ୟ ବାର୍ ଖୋଲିବ, ଆପଣମାନେ ଆସନ୍ତୁ ଆମର ଚେଷ୍ଟାକୁ ଟିକେ ଦେଖିବା, ତାର ନିଶ କେତେ ସୁନ୍ଦର ଦେଖାଯାଉଛି। ଇଏ ଆପକା ଲଟ୍ରି ତ ଆସନ୍ତୁ, ଆଉ ଆପଣମାନେ ମୁଁ ଏତିକି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆପଣମାନଙ୍କର ଯଦି ଭଲ ପାଇବା ଅଧିକ ଆଗକୁ ଯଦି ଆସିବ ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ମୁଁ ଭଲ ଭଲ ଜିନିଷ ଦେଖାଇବାକୁ ଚେଷ୍ଟା କରିବି। ତ
ए वीडियो देखिबा पई मो चैनल को सब्सक्राइब करंतु एवं लाइक करंतु एवं शेयर करंतु आ पाखरे थिबा बेल आइकन को दबाई रखंतु जा फलर कि मु नेक्स्ट वीडियो अपलोड करबि सर्वप्रथम आपन देखि परिबे आ ओतकी मु देखौ छी थैंक यू।